ଶୈଳପୁତ୍ରୀ। ମାତା ଦୁର୍ଗା ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ତାଙ୍କର ପ୍ରଥମ ସ୍ୱରୂପର ନାମ ଶୈଳପୁତ୍ରୀ। ପର୍ବତକୁ ଶୈଳ କରିଦେଇଥିଲେ। ପର୍ବତ ରାଜା ହିମାଳୟଙ୍କର କନ୍ୟା ରୂପେ ଜନ୍ମିଥିଲେ ବୋଲି ତାଙ୍କର ନାମ ଶୈଳପୁତ୍ରୀ ହୋଇଥିଲା। ନବଦୁର୍ଗା ମଧ୍ୟରୁ ସେ ହେଉଛନ୍ତି ପ୍ରଥମ ଦୁର୍ଗା। ସେ ବୃଷଭ ବାହିନୀ। ତାଙ୍କର ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମଫୁଲ ଶୋଭା ପାଏ। ମାତା ପୂର୍ବ ଜନ୍ମରେ ପ୍ରଜାପତି ଦକ୍ଷଙ୍କର ଝିଅ ହୋଇ ଜନ୍ମ ଥିଲେ। ସେତେବେଳେ ତାଙ୍କର ନାମ ଥିଲା ସତୀ। ସେ ଭଗବାନ ଶଙ୍କରଙ୍କୁ ବିବାହ କରିଥିଲେ। ଥରେ ପ୍ରଜାପତି ଦକ୍ଷ ବଡ଼ ଯଜ୍ଞର ଆୟୋଜନ କଲେ। ନିଜ ନିଜର ଯଜ୍ଞ ଭାଗ ନିଅନ୍ତୁ ବୋଲି ସେ ଯଜ୍ଞକୁ ସବୁ ଦେବତାଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଶଙ୍କରକୁ ଡାକିଲେନି। ତଥାପି ବାପା ଏତେ ବଡ଼ ଯଜ୍ଞ କରୁଛନ୍ତି ଶୁଣି ଘରକୁ ଯାଇ ଯଜ୍ଞ ଦେଖି ଆସିବାକୁ ସତୀଙ୍କର ମନ ବ୍ୟାକୁଳ ହେଲା। ସେ ଶଙ୍କରଙ୍କୁ ତାଙ୍କ ମନ କଥା କହିଲେ। ସବୁ କଥା ବିଚାର କରି ଶଙ୍କର କହିଲେ, ତୁମ ବାପା କୌଣସି କାରଣରୁ ଆମ ଉପରେ ରାଗିଛନ୍ତି। ଯଜ୍ଞକୁ ସବୁ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି, ସେମାନଙ୍କୁ ଯଜ୍ଞ ଭାଗ ମଧ୍ୟ ଅର୍ପଣ କରିଛନ୍ତି, ଅଥଚ ଆମକୁ ଖବର ଟିକେ ବି ଦେଇନାହାନ୍ତି। ଏପରି ପରିସ୍ଥିତିରେ ସେଠାକୁ ଯିବା ତୁମ ପକ୍ଷରେ ଉଚିତ ହେବନି। ଏସବୁ ଉପଦେଶରେ ସତୀଙ୍କର ମନ ବୁଝିଲାନି।